ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ରଶ୍ମି, ଫୁଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇ ଆସିଛି ଟମାଟୋ ସସ୍ ବା ଟମାଟୋ କେଚପ୍ର ରେସିପି। ଏହାକୁ ଅତି ସହଜରେ ଆମେ ଘରେ ତିଆରି କରିପାରିବା ଆଉ ବଢ଼ିଆ ଟେଷ୍ଟ ମଧ୍ୟ ରହିବ। ଏହାକୁ 2 ମାସ ଯାଏଁ ଘରେ ଷ୍ଟୋର୍ କରି ରଖିପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ 1 କିଲୋ ଟମାଟୋ ନେଇଛି। ଟମାଟୋ ଗୁଡ଼ିକୁ ବର୍ତ୍ତମାନ ମୁଁ ଚାରି ପିସ୍ କରି କାଟି ଦେଉଛି। ଏଭଳି ଭାବରେ ସବୁ ଟମାଟୋକୁ ମୁଁ କାଟି ନେଇଛି। ବର୍ତ୍ତମାନ ଟମାଟୋରେ ମୁଁ 1 ଚାମଚ ଲୁଣ ଦେଇଦେଉଛି, 1 ଗ୍ଲାସ୍ ପାଣି ମଧ୍ୟ ଦେଇଦେଉଛି, ଯାହାଫଳରେ ସିଝିବା ପାଇଁ ସୁବିଧା ହେବ। କମ୍ ସେ କମ୍ 5-10 ମିନିଟ୍ ଭିତରେ ହିଁ ଆମର ଟମାଟୋ ଗୁଡ଼ିକ ସିଝିଯିବ। ବର୍ତ୍ତମାନ ମିକ୍ସି ଜାର୍ରେ ମୁଁ ଗୁଡ଼ିକ କାଢ଼ି ନେଇଛି। ତାହାକୁ ଭଲ ଭାବରେ ଗ୍ରାଇଣ୍ଡ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଗ୍ରାଇଣ୍ଡ ମଧ୍ୟ ହୋଇସାରିଛି। ଗ୍ରାଇଣ୍ଡ ହୋଇସାରିଲା ପରେ ତାକୁ ଷ୍ଟ୍ରେନର୍ ସାହାଯ୍ୟରେ ଭଲ ଭାବରେ ଛାଙ୍କି ନେବା, ଯାହାଫଳରେ ମଞ୍ଜି ଓ ଚୋପା ଗୁଡ଼ିକ ବା ଖଦଡ଼ ଅଂଶ ଗୁଡ଼ିକ ରହିଯିବ। ଦେଖନ୍ତୁ, ମୁଁ କିପରି ଭାବରେ ଏଠି ଗୁଡ଼ିକ ଛାଙ୍କି ଦେଉଛି। ଏଥିରେ ବର୍ତ୍ତମାନ ଚିନି ଆଡ଼୍ କରୁଛି। ବର୍ତ୍ତମାନ ସେଥିରେ ମୁଁ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି। ତାପରେ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଆମର ଟମାଟୋ ସସ୍ ରେଡ଼ି ହୋଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ସସ୍ ରେଡ଼ି ହୋଇଯାଇଛି। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।